धन्य मोरे अवंती नगर हीरा नीला मोती माणिकरे सज्जा होई दिशुछि सुंदर ଏହା ଦେଖି ମନ ମୋର ଆନନ୍ଦ ପଦ୍ମା ସ୍ୱାମୀ ହେ ପଦ୍ମାବତୀ ସ୍ୱାମୀ ସଭାକୁ ସଧୀରେ ରାଜା କଲେ ଗମନ ସଭାକୁ ସଧୀରେ ରାଜା କଲେ ଗମନ ଅନନ୍ତ ଦେବ ଅବନ୍ତୀ ପୁର ରାଜନ ଅନନ୍ତ ଦେବ ଅବନ୍ତୀ ପୁର ରାଜନ ସତ୍ୟ ଧର୍ମ ନ୍ୟାୟ ପଥେ ଉଡ଼େ କେତନ ଆନନ୍ଦ ମନରେ ରାଜ୍ୟ ପ୍ରଜା ପାଳନ ସତ୍ୟ ଧର୍ମ ନ୍ୟାୟ ପଥେ ଉଡ଼େ କେତନ ଆନନ୍ଦ ମନରେ ରାଜ୍ୟ ପ୍ରଜା ପାଳନ ଅନନ୍ତ ଦେବ ଅବନ୍ତୀ ପୁର ରାଜନ सिंहासने बसी राजा होइल आनंद बुझंती सुशीत मने राजर संवाद सिंहासने बसी राजा होइल आनंद बुझंती सुशीत धर्म न्याय पथे उड़े केतन आनंद मनरे राज्य प्रजा पालन सत्य धर्म न्याय पथे उड़े केतन आनंद मनरे राज्य प्रजा पालन अनंत देव अवंती पुर राजन अनंत देव अवंती पुर राजन पद्मावती स्वामी हे पद्मा स्वामी तुम किसी शुणबनी कहबी स्वामी आपण कौच देखिले कहबी तो निश्चय ताहले सुना स्वामी सतरे ये राजपुरी रूप मानेटा किति सुंदर देखा जाउची जुई चाई एनानियाडीर बासुन मधुर मला पवन रसिहारण पकिकर माधुरी स्वामी पद्मा मन कमरा आनंदित हो उठी आउ जानिछा मन कमर न उल्लासित जागी उठी जानिछा गोठी कथा ए पद्मा ए अवंती राज्य को जो दिन ठार मो कोड़े गोटे नवजात शिशु जन्म देछि न ते सब दुख सुख को छड़े नैछि स्वामी आउ जानिछा आपनक भली देवता भली ठाकुर के पाई निजकु निज गर्वित निजकु निज आज धन्य मन करूची हे पद्मा स्वामी मु मध्य तुमको विवाह करे जीवन टाको धन्य मन करूची सत कहूछ हो पद्मा केला बाबा होला ए जीवन ए जीवन कुपा करे पाइना कुह पद्मा कुह हे पद्मा
ଆପଣଙ୍କୁ ପାଖରେ ପାଇନ ମୋ ଜୀବନ ଆଜି ଧନ୍ୟ ହେଇଯାଇଛି। ହଁ ସ୍ୱାମୀ। ଏ ପଦ୍ମା ସ୍ୱାମୀ ଏ ପର୍ଯ୍ୟନ୍ତ ମୋ ଶିଶୁ ପୁତ୍ରର ଦେଖରେ କୋଉଠି ଅଛି ସେ? ମୁଁ ରାଜବାସ ଛାଡ଼ିକି ଆପଣଙ୍କର ସାକ୍ଷାତ ମତେ ଚାଲି ଅଛି। ଏ ପଦ୍ମା ଅତି ଶୀଘ୍ର ମୋ ପୌଗାଣି ବଜାଅ। ହଁ ବାବା ମୁଁ ଦେଖିବାକୁ ଚାହେଁ। ଠିକ ଅଛି ଯାଉ ନା ତାହେଲେ ଏଇନେ ଗଲି ଆଉ ଏଇନେ ଆସିଲି। ଯାଅ ପଦ୍ମା। ଯାଉଛି ବାବା ଯାଉଛି। ମୁଁ ତାହେଲେ ଶିଶୁଟାକୁ ନେଇକି ଆସୁଛି। ଆପଣ ଶିଶୁପୁତ୍ରକୁ ମୁଁ ନେଇକି ଆସିଛି। ଦେଖୁଛ ଦେଖୁଛ ମୋ ପୁଅ ନା କେତେ ସୁନ୍ଦର ଦେଖାଯାଉଛି। ଏ ପଦ୍ମା ସତ ସତ ତମ ଭଳିଆ ଦେଖାଯାଉଛି। ମୋ ଭଳିଆ? ହଁ ସ୍ୱାମୀ। ଆଶ୍ଚର୍ଯ୍ୟ କଥା। ଆରେ ମୋ ପୁଅ ମୋ ଭଳିଆ ଦେଖାଯିବନି ତ କାହା ଭଳିଆ ଦେଖାଯିବ? ହେଲା ବାବା ହେଲା। ଏ ପଦ୍ମା ସ୍ୱାମୀ ମୋତେ ଟିକେ ଧରିବାକୁ ଦିଅ ନା। ନିଶ୍ଚୟ। ଏ ଧନ ଏ ଗେଲା ତୁମ ଆଗ ଛୋଟ କରିବୁନି, କେବେ କାନ୍ଦିବୁନି ଧନ କାନ୍ଦିବୁନି। ହେ ହେ ପଦ୍ମା ଆଜି କେଉଁ ଦିନ ତମେ ଭୁଲି ଯାଇଛ? ସ୍ୱାମୀ ଜାଣିଛି ଜାଣିଛି ଆଜି ନା ଆମ ପୁଅର ନାମକରଣ ଉତ୍ସବ। ସ୍ୱାମୀ ଆରେ ମୁଁ ପରା ତମ ଭୁଲିବି କେମିତି? ଆଜି ଇଚ୍ଛା ହଉଛି କିଛି ସମୟ ନାଚି ଯିବା ପାଇଁ, କିଛି ସମୟ କହିଯିବ ପାଇଲ। ଏ ପଦ୍ମା ସ୍ୱାମୀ ଆଜି ମୋ ପୁଅର ନାମକରଣ ଅଭିନନ୍ଦନ। ଏ ପଦ୍ମା ଆଜି ମୋ ପୁଅର ନାମକରଣ ଅଭିନନ୍ଦନ। ଆଜି ମୋ ପୁଅର ନାମକରଣ ଅଭିନନ୍ଦନ। ଏ ଶୁଭ ବେଳାରେ ଶୁଭ ଲଗନରେ, ଏ ଶୁଭ ବେଳାରେ ଶୁଭ ଲଗନରେ ହସି ଉଠିବ ରାଜ ଭବନ ଅଭିନନ୍ଦନ। ଆଜି ମୋ ପୁଅର ନାମକରଣ ଅଭିନନ୍ଦନ। ପୁଅର ନାମକରଣ ତ ହେଇଛି, ହେଲେ ପୁଅର ନାମ ତ ଆମେ ଏପର୍ଯ୍ୟନ୍ତ ଦେଇନୁ। ପୁଅର ନାମ ତ ନିଶ୍ଚୟ ଦେବାକୁ ପଡିବ ନା। ତମେ ହଉଛ ପୁଅର ମା, ତମେ ଦଉନ? ଆରେ ବାବା ଆପଣ ତ ପୁଅରେ ବାପା, ଆପଣ ଦେଲେ କେମିତି ହୁଅନ୍ତା? ତାହେଲେ ମୁଁ କହିବି? ହଁ ବାବା। ଆଚ୍ଛା ଏ ପଦ୍ମା ସ୍ୱାମୀ ମୁଁ ଦେବି ତ? ହଁ ନାମକରଣ କହିଲି କରିବି? ପରା ଏ ପଦ୍ମା ସ୍ୱାମୀ ମୋ ପୁଅର ନାଁ ହଉଛି ହଁ ପ୍ରଶାନ୍ତ। ସ୍ୱାମୀ ପଦ୍ମା କହିବି ନା ତ ଏତେ ସୁନ୍ଦର ହେଇଛି ଯେ ବାଃ, ମତେ 10 ଥର ଡାକିବାକୁ ପଡିବ ମୋ ପୁଅର ନା। ମୋ ପୁଅର ନା ଆଜିଠାରୁ ହେଲା ପ୍ରଶାନ୍ତ। ସ୍ୱାମୀ ଦେଖୁନ ଦେଖୁନ ଗୋଟିଏ ଜିନିଷ ଖାଲି ଖାଲି ଦେଖାଯାଉଛି। କିଛି ମନେ ପଡୁନି? କିଛି ମନେ ପଡୁନି? ଆରେ ବାବା ମୋ ପୁଅର ବେକଟା ଖାଲି ଖାଲି ଦେଖାଯାଉଛି। ଆପଣ ସେ ବଣିଆ ପାଖକୁ ଯାଇ ଗୋଟିଏ ସୁନାର ପଦକ ନେଇ ଆସିଲେ
ମୋ ପୁଅ ପିନ୍ଧିବ ନା ଏ ପଦ୍ମା ଭାରି ସୁନ୍ଦର ଦେଖାଯିବ ଏ ପଦ୍ମା ସ୍ୱାମୀ ମୁଁ ଏଇନେ ବଣିଆ ପାଖକୁ ଯିବି ହଁ। ଏଇନେ ଫେରି ଆସିବି ଠିକ ଅଛି ତାହେଲେ ବଣିଆ ପାଖରୁ ସ୍ୱର୍ଣ୍ଣ ପଦକ ଧରି ଚଞ୍ଚଳ ଚଞ୍ଚଳ ଫେରି ଆସିବେ ବିଳମ୍ବ କରିବିନି ଲୋ ନା, ଶୀଘ୍ର ଫେରି ନା। ଆସିବି। କହିଲି ପରା ତାହେଲେ ମୁଁ ଯାଇକି ବିଶ୍ରାମ କକ୍ଷରେ ପୁଅର ସହିତ କିଛି ସମୟ ବିଶ୍ରାମ କରୁଛି ଠିକ ଅଛି ପଦ୍ମା ଠିକ ଅଛି ହଁ, ଆରେ ମୁଁ ଆସୁଛି ଆସିଛି ସ୍ୱାମୀ ପ୍ରାଣବନ୍ଧୁଙ୍କର ଦେଖା ନେଇ କୁଆଡେ ଗଲେ କଣ କଲେ ମୁଁ କିଛି ବୁଝିପାରୁନି କିନ୍ତୁ ପ୍ରାଣବନ୍ଧୁକୁ ଟିକେ ଡାକିବାକୁ ପଡିବ ପ୍ରାଣବନ୍ଧୁ ହେ ହେ ପ୍ରାଣବନ୍ଧୁ ପ୍ରାଣବନ୍ଧୁ ମହାରାଜାଙ୍କର ଜୟ ହେଉ। ପ୍ରାଣବନ୍ଧୁ ହଁ ମହାରାଜ ଆରେ ତମେ କୋଉଠି ଥିଲ ଏତେ ଦିନ ହେଲା କିଛି ଖବର ନାହିଁ କଣ ନାହିଁ ମହାରାଜ ଆପଣ ତ ଜାଣିଛନ୍ତି କୌଣସି ନା ଖବର ଆଣିଲେ ଯାଇକି ଆପଣ ପାଖକୁ କୌଣସି ଖବର ମିଳୁନଥିଲା ମହାରାଜ ମିଳୁନଥିଲା ହଁ ମହାରାଜ କିନ୍ତୁ ଆଜି ଖବର ଆଣିଛ ହଁ ମହାରାଜ ଖବର ଆଣିଛି କି ଖବର ଖବର ଏମିତି ଏ ପ୍ରାଣବନ୍ଧୁ ଲାଜ କରୁଛ କାହିଁକି ମହାରାଜ ମହାରାଜ ମୁଁ ପରା ତମର ରାଜା ହଁ ମହାରାଜ ଆରେ କୁହ ଠିକ ଅଛି ମହାରାଜ। କାହିଁକି ଲାଜ କରୁଛ ଯେଉଁ ଖବରଟା ଆଣିଛି ମଣିମା ଆପଣ ଶୁଣିଲେ ଆପଣଙ୍କର ଏ ପାଦ ତଳ ମାଟି ଖସିଯିବ ପ୍ରାଣବନ୍ଧୁ ହଁ ମହାରାଜ ଆରେ କି ଖବର ଆପଣ ଶୁଣିବେ ମହାରାଜ ଆରେ କୁହନ୍ତୁ ପ୍ରାଣବନ୍ଧୁ କୁହନ୍ତୁ ଠିକ ଅଛି ମହାରାଜ ମୁଁ ଖବର ସଂଗ୍ରହ କରିବା ପାଇଁ ଯାଉଛି ବାଟରେ ଟିକେ ଶୋଷ ହେଲା ତାପରେ ହଁ ମହାରାଜ ସେଇ ଝରଣା କୂଳକୁ ଚାଲିଗଲି ପାଣି ପିଇବା ଆଉ ସେଇଠି ଯାହା ଦେଖିଲି ମହାରାଜ କଣ ଦେଖିଲ ପ୍ରାଣବନ୍ଧୁ ଆରେ କହୁନ ଇଏ ଆପଣଙ୍କର ଭଉଣୀ ହଁ ମହାରାଜ ଆପଣଙ୍କର ଭଉଣୀ ଅଗ୍ନିକା ଆରେ କଣ କରୁଛି ସେ ଆଉ ସେଇ ବଳବନ୍ତ ଆପଣଙ୍କର ସେ ପାଦ ତଳର ଚାକର ଦୁହେଁ ଯାଇ ସେଇ ଝରଣା କୂଳରେ ପ୍ରେମ ସମ୍ପର୍କ କରୁଛନ୍ତି କଣ କହିଲ ପ୍ରାଣବନ୍ଧୁ ଏ ପ୍ରାଣବନ୍ଧୁ କଥାଟା ଯଦି ସତ ହୁଏ ତାହେଲେ ମୁଁ ତମକୁ କିଛି କରିବି କିନ୍ତୁ ଗୋଟାଏ କଥା ମନେ ରଖ କଥାଟା ଯଦି ମିଛ ହୋଇଗଲା ଜମାରୁ ଛାଡ଼ିବିନି ମାରିଦେବି ମହା ଜୀବନରୁ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି ମହାରାଜ ଏ ପ୍ରାଣବନ୍ଧୁ ମୁଁ ଆପଣଙ୍କର ଅନ୍ନ ଜଳ ଖାଉଛି ମହାରାଜ ଯାହା ଦେଖେ ମୁଁ ଆପଣଙ୍କୁ ସବୁ ସତା କହୁଛି ଯଦି ମୋ କଥା ଆପଣଙ୍କୁ ବିଶ୍ୱାସ ଲାଗୁନି ତାହେଲେ ନିଜ ଭଉଣୀକୁ ଡାକି ଏ କଥାଟା ପଚାରି ନିଅନ୍ତୁ ଡାକିବେ ପ୍ରାଣବନ୍ଧୁ ଡାକିବେ ହଁ ମହାରାଜ ପଚାରି ନିଅନ୍ତୁ ବର୍ତ୍ତମାନ ତମେ ଆସ ହଁ ମହାରାଜ ମୁଁ ଆସୁଛି ଅଗ୍ନିକା ଏ ଅଗ୍ନିକା আরে বড় ডাকুছি তো বড় ভাই ডাকুছি রে অগ্নিকা এ অগ্নিকা ভাই মতে আপন ডাকিলে ভাই ও ডাকিলি অগ্নিকা ভাই ମୁଁ ଯାହା ଶୁଣୁଛି ସେ କଥାରେ କଣ ସତ ଭାଇ ଏ ମୁଁ ତ ବଡ ଭାଇ ମିଛ କହିବୁନି ସତ ସତ କହିବୁ ଏମିତି କଣ ହେଇଛି ଯେ ମତେ ପୁଣି ଆଜି ସତ କହିବାକୁ ପଡୁଛି ଭାଇ ଆଜି ସାରା ଚାଞ୍ଚଲ୍ୟ ସୃଷ୍ଟି ହେଲାଣି ତୁ କହୁଛୁ କିଛି ଜାଣିନୁ ହାଇ ଭାଇ ତୁ
ତୁ ସେ ବଡ଼ ବନ୍ଧୁକୁ ଭଲ ପାଉଛୁ ଏଇ ଅଗ୍ନିକା ଯାହା କହିବ ସତ କହିବ हे भगवान ମୁଁ ତ ଏଇ ସବୁ କଥା ଭାଇଙ୍କୁ ନ କହିବା ଆଗରୁ ଜାଣିଲେ କେମିତି ନା ନା ୟାକୁ ଲୁଚେଇକି କିଛି ମଧ୍ୟ ଲାଭ ହବନି ଯେମିତି ହେଲେ ବି ସବୁ ମୁଁ ସତ କଥା କହିଦେବି ହଁ ହଁ ସବୁ ସତ କଥା ହିଁ କହିଦେବି ହଁ ଭାଇ ଏମିତି ଗୋଟିଏ ସମ୍ପର୍କ ଯାହା ଆକାଶ ଆଉ ପୃଥିବୀର ସମ୍ପର୍କ ଜହ୍ନ ଆଉ କଇଁର ସମ୍ପର୍କ ଠିକ୍ ସେମିତି ଭାଇ ଆମ ଦି ଜଣଙ୍କ ସମ୍ପର୍କ ମଧ୍ୟ ଗୋଟିଏ ପ୍ରେମର ସମ୍ପର୍କ ଶିକ୍ଷିତ ଝିଅ ଆଉ ବୋପା ନା ରଖିବ ବଡ଼ ଭାଇକୁ ଉଚ୍ଚ ଆସନରେ ବସେଇବ ଭାଇ ଏହାକୁ କହନ୍ତି ଏଇ କଳି ଯୁଗର ଶିକ୍ଷିତ ଝିଅ ଭାଇ ବାରେ ଭଉଣୀ ଅଗ୍ନିକା ବା ମୋ ପିତା ଦେଇଥିଲେ ତୋ ନା ଅଗ୍ନିକା ସୁନ୍ଦର ନାଁ ଦେଇଥିଲେ ଭାଇ ଏ ବାଗିଣୀ ଭାଇ ସର୍ବପ୍ରଥମେ ତାକୁ ଭଲ ପାଇବା ପୂର୍ବରୁ ଭାବି ନେବା କଥା ସେ ଗୋଟେ ହଉଛି ମୋର ଚାକର ଆଉ ସେ ମୋର ହଉଛି ଗୋଟେ ଜୋତା ସଫା କରିବା ଲୋକ ଭାଇ ଏ ଅଗ୍ନିକା ଭାଇ ଏ ଭଉଣୀ ଭାଇ ଗାଧୁଆ ଦୁଃଖର ଗୋଡ଼ ଖୋସା ପଥର କେବେ ଭଗବାନଙ୍କର ପୂଜା ଅର୍ଚ୍ଚନାରେ ଲାଗିପାରେ ଭାଇ ନୀଳବର୍ଣ୍ଣର ଶୃଗାଳ କେବେ ରାଜା ହବାର ଦେଖିଛୁ ଭାଇ ଏ ଭଉଣୀ ଆକାଶ ଭୂମି ଢାଙ୍କିଲେ ଦିନ ବି ଅନ୍ଧାର ଦେଖାଯାଏ ରେ ଅଗ୍ନିକା ଦିନ ବି ଅନ୍ଧାର ଦେଖାଯାଏ ଭାଇ ପର୍ବତ ଯେତେ ଉଚ୍ଚାରେ ଥିଲେ ବି ଆକାଶର ତଳେ ଥାଏ ଭୁଲି ଯା ତାକୁ ତୋ ମନଟାକୁ ବୁଝେଇ ଦେ ନା ଭାଇ ଆରେ ତୋ ବୁଝା ମନଟାକୁ ବୁଝେଇ ଦେ ଲୋ ବୁଝେଇ ଭାଇ ଭଲ ପାଇବାରେ କୌଣସି ଛୋଟ ବଡ଼ ଧନୀ ଗରିବ ଏସବୁ ଦେଖାଯାଏନି ଭାଇ ଦୁଇଟି ମନ ମିଶିଲେ ଗୋଟିଏ ପ୍ରେମ ହୋଇଥାଏ ଆଉ ସେଇ ପ୍ରେମ ମୋ ବଳବନ୍ତକୁ କରିଛି ମୁଁ ତାଙ୍କୁ ଜମା ଭୁଲି ପାରିବିନି ଭାଇ ମୁଁ ତାଙ୍କୁ ଜମା ଭୁଲି ପାରିବିନି অলক্ষণী এই অগ্নিকা ଭାଇ তো ভৌণী ଭାଇ ମୁଁ ତ ବଡ଼ ଭାଇ କହୁଛି ଭାଇ ତୁମ ସୁନ୍ଦର ଭଉଣୀଟା ପରା ଆରେ ଭୁଲି ଯା ତାକୁ ମୋର ମାନ ସମ୍ମାନ ପରମ୍ପରା ଅଭିଜାତକୁ ମାଟିରେ ମିଶେଇ ଦେଲା ଲୋ ଭଉଣୀ ସତ କହୁଛି ତୁ ଯଦି ମୋ କଥା ମାନିବୁନି ନା এই অগ্নিকা সত্য কହୁଛି অগ্নিকা সত্য কହୁଛି ତୁ ଯଦି ମାନିବୁନି ନା ତୋ ଭାଇର ମଲା ମୁହ ଦେଖେଇବ अरे पिलाटी दिनରୁ ବାବା ଆମର ଆରପାରିକୁ ଚାଲିଗଲେ ମୁଁ ତୁମରି ଲାଳନ ପାଳନରେ ବଢ଼ି ଆସୁଛି ତୁମେ ମତେ ଫେରୁ ଏଠି କରିଛ ଆଜି ପୁଣି ମତେ କହୁଛ ମଲା ମୁହ ଦେଖିବୁ ନା ଭାଇ ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି ନାଇଁ ମୁଁ ତୋତେ ହାତ ଯୋଡୁଛି ତୋ ବଡ଼ ଭାଇ ତୋତେ ହାତ ଯୋଡୁଛି ତୋ ହାତ ଅଗ୍ନିକା ଏ ଅଗ୍ନିକା ତୁ ଯଦି ମୋ କଥା ମାନିବୁନି ନା ମୋ ଘର ଛାଡ଼ି ପଳା କହୁଛୁ ଆରେ ତ ବଡ଼ ଭାଇ କହୁଛି ମୁଁ ଆପଣଙ୍କୁ କୁଆଡ଼େ ଯିବିନି ତୋତେ ହାତ ଯୋଡ଼ିନି ନେହୁରା ହେଲି ଭାଇ ତୋ ଗୋଡ଼ ତଳେ ପଡ଼ିଲି ଆରେ ମୋ ବଡ଼ ଭାଇ ତ ବାପ ସମାନ ମୋ କଥା କିଛି ଶୁଣିଲୁନି ଆରେ ମୋ ଘର ଛାଡ଼ି ଚାଲି କହୁଛି ଯିବୁନି ଭାଇ ଭାଇ ମୁଁ ଯିବିନି ଯିବୁନି ମରିବୁ ଆଉ ସିଧା ଉପରକୁ ଯିବୁ ଶୂନ୍ୟ ଶୂନ୍ୟ ମହାଶସ୍ୟ ଉପରେ ଯାଇ ମାଳା ନାଇଁ ଭାଇ ଘର ପାଇଁ ପଚାରୁଛି ଭାଇ ଭୁଲି ଯିବୁ ନା ନାଇଁ ଭାଇ ମୁଁ ପାରିବିନି
ଜମାରୁ ନାହିଁ ମତେ କଷ୍ଟ ଦିଅନ୍ତୁନି ମାରିଦେବି ଜୀବନରୁ ମାରିଦେବି ନା ଭାଇ ଯିବୁନି প্রেম চিত প্রেম ভোলো পাইকে ভোলো রে অছি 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 ଯୋଉ ହାତରେ ପିଲାଟେ ଦିନରୁ ତାକୁ ଖାଇ ଗୋଳେ ସେଇ ହାତରେ ଆଜି ତାକୁ ମାଡ଼ ମାରିଦେଲି ବିଶ୍ୱାସଘାତକ ବଳବନ୍ତ ମୋ ସହିତ ଛଳ କରି ମୋ ଧନ ସମ୍ପତ୍ତି ରାଜ୍ୟ ସବୁ ନେଇଯିବ ଏଇ ଚାହୁଁଛୁ ନା ଯେହେତୁ ଛାଡ଼ିଦେଲି ଖରାପ ଚାପ ଜୀବନରୁ ମାରିଦେବି ବଳବନ୍ତ এই বলবন্ত বলবন্ত মতে ডাকিলে কি মতে কোন পাই ডাকিলে মনে শিক্ষিত লোক ভদ্র লোক খান্তি দেশি গুন্ডা এই বলবন্ত মো ডাকিছি মু কোন কହୁଛନ୍ତି মহিমা গোটাଏ କଥା ପଚାରିବି ସିଧାସଳଖ ହିସାବରେ ସଠିକ ଉତ୍ତର ଦେବ ବୁଝିଲ কোন କହୁଛନ୍ତି ମହିମା ମୁଁ ଯାହା ଶୁଣୁଛି ସେ କଥାଟା କ'ଣ ସତ କୋଉ କଥା ମହିମା ଅଗ୍ନିକାକୁ ତମେ ଭଲ ପାଉଛ ଏ ବଳବନ୍ତ ମିଛ କହିବନି ସିଧାସଳଖ ହିସାବରେ ମୁଁ ପଚାରିଲି ପରା ମୋ ଭଉଣୀକୁ ଭଲ ପାଉଛ ତମେ ଯାହା ହେଲେ ବି ମହିମା ଜାଣି ଯାଇଛନ୍ତି ସତ କଥା କହିଦେବାକୁ ମୁଁ ଅଗ୍ନିକାକୁ ଭଲ ପାଏ ମହିମା ପାହାବାକୁ ମଧ୍ୟ ଚାହେଁ ମଣିମା ହବୁନି କାହିଁକି ଶିକ୍ଷିତ ଲୋକଟା ଭଦ୍ର ଲୋକ କେତେ ଉଚ୍ଚା ଲୋକ ବଡ଼ ଲୋକ କେତେ ଧନୀ ଲୋକଟା ସର୍ବପ୍ରଥମେ ମୋ ଭଉଣୀକୁ ଭଲ ପାଇବା ପୂର୍ବରୁ ଟିକେ ଚିନ୍ତା କରିବା ତୁ ହଉଛୁ ମୋର ଗୋଟେ ସାମାନ୍ୟ ଚାକର ଆରେ ତୁ ହଉଛୁ ମୋର ଯୋଦ୍ଧା ସଫା କରିବା ସାହସ କଲୁ କେମିତି ବେ ମଣିମା ମୁଁ ଅଗ୍ନିକାକୁ ତ ଭଲ ପାଉଛି ହେଲେ ଚୋରି ତ କହିଲେ ମଣିମା ଆରେ କୁଳାକାର ତୁଳର ଅଙ୍ଗାର ଅଟୋ ତୁ ହିଁ ମୋ ଚାକରରେ ଆରେ କୁଳାକାର ତୁଳର ଅଙ୍ଗାର
ଓ ଶୈତାନ କୁଳଙ୍ଗ ବିଶ୍ୱାସଘାତକ ବେଳାନ ସିଂହ ଆଗେ ଶଶା ଖେଳୁଛୁ ତମାସା ସେ ହେବୁଆରି ତୁହି ଲୋକ ହୋଲା ସିଂହ ଆଗେ ଶଶା ଖେଳୁଛୁ ତମାସା ସେ ହେବୁଆରି ତୁହି ଲୋକ ହୋଲା ସିଂହ ବୁଡ଼ା ପଡ଼ି ଅଛୁ ସେ ଯିବୁ ଜମପୁରରେ କିଛିରେ ବାମର ହିର ତୁରାନ୍ଦାଳ ଓଠାରୁ ହୋଇକା ଦୂରରେ बोलो बोले जाती ভুল হয়ে যাইছি তোর ভুল হব 14 বছর ভুল হব অতি শীঘ্র মুরাদ মরিবা এ বোনা নাই বে अब केबे बे परि भूल करिबे মুরাদ ছাই চাই যাব জীবনী মরিবা দেখিবো আও দেখিবো অস্তি হই গেল রাজা অস্তি হই গেল ওই রাজা বেশি দিন রহিবনি গোরে গর্ব অহংকার শিবা পূর্বর গোটায় কথা কই যাচ্ছে মনে রাখ ও সুনার সংসারে এ আলোকে দেবে বড় করিব এ আলো হলে ওরা বলবন্ত রায় চৌধুরী নুহ আসছে প্রণাম করিবনি সত্য কহুছি हे भगवान ମୁଁ କୋଉ ବାଟକୁ ଯାଉଥିଲି କୋଉ ବାଟ ପାଇଗଲି ବର୍ତ୍ତମାନ ମୁଁ ମୋ ପାଇଁ ସ୍ୱର୍ଣ୍ଣ ପଦକ ତିଆରି କରିବା ପାଇଁ ଅଛି ନା ତାହେଲେ ମୁଁ ଆସୁଛି